କଥା କହୁଛି ଝଡ଼ି ଛିଡ଼ି ଯିବ ଝଡ଼ି ଛିଣ୍ଡି ଯିବ अभी मजा आएगा ना କିସ ଝଡ଼ି ଛିଣ୍ଡି ଯିବ ଫଳ ନିଅ ଓହୋ ଦେଇଛନ୍ତି ଲୋ ବାବା ବାବା ଦେଇଛନ୍ତି ଏଇଗୁଡ଼ା ହଁ ଏ କଦଳୀ ଗୁଡ଼ା ଏ କଞ୍ଚା କଦଳୀ ନା କିସ କଦଳୀ ପାଚଲା କଦଳୀ ପାଚଲା ପଡ଼ା ଏଇଗୁଡ଼ା ନା ବଢ଼ିଆ ହେଇଛି କଦଳୀ ଗୁଡ଼ା ସବୁ ପାଚି ହେଇଛି ନା ପାଚି ହେଇଛି ପୁରା ପାଚି ହେଇଛି पेड़ा गुड़ा भी सब पाची है बैगन एना दे गल की हां ना रे खाइबू को म धुई देबी एना खाइबी हां